ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରି ନିରାଶ ହେବା ପରେ ଭଗବାନଙ୍କ ଭରସାରେ ମା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତ ଝରିଆ ଗ୍ରାମରେ। ସ୍ୱର୍ଗତ କିଶୋର ବାଘଙ୍କ ଏକମାତ୍ର ପୁଅ ଅଜୟ ବାଘ ITI ପାଠପଢ଼ା ସାରି ବାହାର ରାଜ୍ୟରେ ଏକ କମ୍ପାନୀରେ କାମ କରୁଥିଲେ। ଦୀର୍ଘ ଏକ ବର୍ଷ ପୂର୍ବରୁ କମ୍ପାନୀ ବନ୍ଦ ହୋଇଯିବାରୁ କାମଧନ୍ଦା ନ ପାଇ ଘରକୁ ଫେରି ଆସିଥିଲେ। ଗ୍ରାମରେ ଦିନ ମଜୁରିଆ ଭାବରେ କାମ କରି ଯାହା ରୋଜଗାର କରୁଥିଲେ ସେଥିରେ ବୁଢ଼ୀ ମା ଓ ନିଜେ ଚଳିଯାଉଥିଲେ। କୌଣସି କାରଣରୁ ଘରେ ବିଦ୍ୟୁତ୍ ଚାଲିଯିବାରୁ ଅଜୟ ବିଦ୍ୟୁତ୍ ଯିବାର କାରଣ ଖୋଜି ଗ୍ରାମର ଟ୍ରାନ୍ସଫର୍ମ ନିକଟକୁ ପହଞ୍ଚି ଦେଖିଲେ ସେଠାରେ ବିଦ୍ୟୁତ୍ ତାରଟି ଛିଡ଼ି ଯାଇଛି। ଛିଡ଼ି ଯାଇଥିବା ବିଦ୍ୟୁତ୍ ତାରକୁ ସଂଯୋଗ ପାଇଁ ଚେଷ୍ଟା କରୁଥିବା ବେଳେ ଟ୍ରାନ୍ସଫର୍ମର ସଂଯୋଗ ହୋଇଥିବା ଅନ୍ୟ ଏକ ବିଦ୍ୟୁତ୍ ତାର ଅଜୟଙ୍କ ପିଠି ଉପରେ ଲାଗିଯାଇଥିଲା। ବିଦ୍ୟୁତ୍ ଆଘାତରେ ଶରୀରର ଅଧିକାଂଶ ସ୍ଥାନ ପୋଡ଼ିଯାଇଥିଲା। ଗ୍ରାମବାସୀ ଅଜୟଙ୍କୁ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସା କରି ବାଲେଶ୍ୱର ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ଅଜୟଙ୍କ ସ୍ଥିତି ଶୋଚନୀୟ ହେବାରୁ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ମଣି ମେଡିକାଲ ସ୍ଥାନାନ୍ତରିତ କରିଥିଲେ। ମୋର ଅଭିଯୋଗ ରହିଛି ମୋ ପୁଅ ଲାଇନ୍ରେ ସଟ୍ ହେଇ ସେ ଶଯ୍ୟାରେ ଶୋଇ ରହିକି ଶୋଇଛି। କେତେ ବର୍ଷ ହେଲାଣି? ବର୍ଷ ହେବ। ମୁଁ ଆପଣଙ୍କୁ ହାତ ଯୋଡ଼ି ମୋ ଗୁହାର ଟିକେ ଶୁଣନ୍ତୁ, ଟିକେ ସାହାଯ୍ୟ କରନ୍ତୁ ମୋ ପୁଅକୁ। ମୋ ମାତ୍ର ଏକଲା ଆଉ କେହି ନାହିଁ। ମୁଁ ଭାରି ଦୁଃଖିତ, ତାଙ୍କ ବାପା ବି ନାହାନ୍ତି। ମୋତେ ମାତ୍ର ମୋର ପୁଅ, ମୁଁ ଟିକେ ସାହାଯ୍ୟ ମାଗୁଛି ଆପଣମାନଙ୍କୁ। ମୋତେ ସାହାଯ୍ୟ ଦେବେ ତାହେଲେ ମୋ ପୁଅଟା ଭଲ ହେଇଯିବ। ସେ ହେଲାଣି ବର୍ଷେ ଏମିତି ବିଛଣାରେ ପଡ଼ିଛନ୍ତି ଇଲେକ୍ଟ୍ରି ସକ୍ ଖାଇକି। ତ ତାଙ୍କର ଜମିବାଡ଼ି ବି କିଛି ନାହିଁ, ତ ସମ୍ପତ୍ତି ସେମିତି କିଛି ନାହିଁ। ସେ ଏକା ହିଁ ଯାହା ରୋଜଗାର କରି ଚଳୁଥିଲା ପରିବାର, ଆଉ ତ ଏବେ ତ ସେ ଏମିତି ବିଛଣାରେ ପଡ଼ିଛନ୍ତି। ତ ରୋଜଗାର କରି ମାନେ ତାଙ୍କ ମାଆ ଯାହା କମାଣି କରିକି ଆଣୁଛନ୍ତି ସେଥିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ କିଛି ଯଦି ଅର୍ଥ ସାହାଯ୍ୟ କରିଥାନ୍ତେ ତ ଆମେ ସମସ୍ତେ ଖୁସି ହେଇଥାନ୍ତୁ। ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅଜୟଙ୍କ ଶରୀରରେ ଅସ୍ପଚାରକ ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ଚିକିତ୍ସା କରିପାରିନଥିଲେ ବୁଢ଼ୀ ମା। ନିରାଶ ହୋଇ ଅଜୟଙ୍କୁ ଘରକୁ ନେଇ ଫେରିଥିଲେ। ଦୀର୍ଘ ଏକ ବର୍ଷ ଧରି ଅଜୟ ଶଯ୍ୟାଶୟୀ ହୋଇ ପଡ଼ିଛନ୍ତି। ଅଜୟଙ୍କ ମା ଗାଁରେ ମାଗିଯାଚି ଯାହା ଆଣନ୍ତି ସେଥିରେ ପୁଅର ଔଷଧ କିଣିବା ସହ ଜୀବିକା ନିର୍ବାହ କରିଥାନ୍ତି। ପୁଅର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ବେସାହାରା ହୋଇ ସରକାରୀ ସହାୟତାକୁ ଅପେକ୍ଷା କରି ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଥିବା ଦେଖାଯାଇଛି। ସରକାରୀ ସହାୟତା, NGO ସଂସ୍ଥା କିମ୍ବା ବଦନ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାଇଥାନ୍ତେ ତେବେ ପୁଅ ଅଜୟଙ୍କ ଚିକିତ୍ସା ସମ୍ଭବ ହୋଇପାରନ୍ତା। ମଝି ଦରିଆରେ ବୁଡ଼ି ଯାଉଥିବା ଏକ ଅସହାୟ ପରିବାର ଉଦ୍ଧାର ପାଇଁ ପାଇବା ସହିତ ମୁଣି ହସଖୁସି ଫେରି ଆସନ୍ତା। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।